ନମସ୍କାର, ଜିଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଡାଲିମ୍ବର ଫଳ, ପତ୍ର, ଫୁଲ, ଛାଲି ଓ ମଞ୍ଜିକୁ କେଉଁ କେଉଁ ରୋଗର ସମସ୍ୟାକୁ ଦୂର କରିଥାଏ ତାହାର ଆୟୁର୍ବେଦିକ ଉପାୟ ଗୁଡ଼ିକ ଜାଣିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଡାଲିମ୍ବ ପ୍ରାୟ ବାଡ଼ି ବଗିଚାରେ ଦେଖାଯାଏ। ଏହା 3-5 ମିଟର ଉଚ୍ଚତା ବିଶିଷ୍ଟ ଅନେକ ଶାଖା ପ୍ରଶାଖାଯୁକ୍ତ ଗଛ। ଶାଖା ପ୍ରଶାଖାରେ କଣ୍ଟା ଥାଏ, ପତ୍ର ବିପରୀତ 2.5-7.5 ସେମି ଲମ୍ବା। ଫୁଲ କୁଞ୍ଚିତ ଓ ଲାଲ। ଫଳ 5-8 ସେମି ପରିଧିଯୁକ୍ତ। ମଞ୍ଜି ଲାଲ, ଇସତ ଲାଲ କିମ୍ବା ଧଳା। ଗୋଟିଏ ଫଳରେ ବହୁତ ମଞ୍ଜି ଥାଏ। ଏବେ ଜାଣିବା ଏହାର ଔଷଧୀୟ ବ୍ୟବହାର। ଅଜୀର୍ଣ୍ଣ ଓ ଅରୁଚି ହେଲେ 15 ମିଲି ଫଳ ରସରେ 1 ଗ୍ରାମ କଲା ଲୁଣ ମିଶାଇ ଅଥବା ଭଜା ଜିରା ଗୁଣ୍ଡ 1 ଚାମଚ ମିଶାଇ ମହୁ କିମ୍ବା ଚିନି ସହିତ ସେବନ କରିବ। ରକ୍ତ ଝାଡ଼ା ହେଲେ 3 ଗ୍ରାମ ମୂଳ ଛାଲି କିମ୍ବା ଫଳ ଚୋପା ଚୂର୍ଣ୍ଣ ମହୁ ସହିତ ମିଶାଇ ଦିନରେ 3 ଥର ସେବନ କରିବ। ନାସାରୁ ରକ୍ତସ୍ରାବ ହେଲେ 7-14 ମିଲି ଫଳ ରସ ଦିନରେ 2 ଥର କରି 3 ଦିନ ସେବନ କରିବ। ହିଷ୍ଟେରିଆ ହେଲେ ଏହାର ପତ୍ର ଓ ଗୋଲାପ ଫୁଲ ଏକତ୍ର କ୍ୱାଠ ପ୍ରସ୍ତୁତ କରି 40-80 ମିଲି ଦିନକୁ 2 ଥର ସେବନ କରିବ। ଏହି ଥିଲା ବନ୍ଧୁଗଣ ଡାଲିମ୍ବ ଗଛର ଆୟୁର୍ବେଦିକ ଉପାୟ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର୍ ଓ କମେଣ୍ଟ କରିବେ।